Welcome to my YouTube channel Rishi blogs. ଆଜି ଚିଙ୍ଗୁଡ଼ି ମାଛ ବେସର କରିବା। ସେଥିପାଇଁ ପ୍ରଥମେ ଆଗ ମାଛ ଗୁଡ଼ିକୁ ଆଗ ଭଲସେ ଭାଜିଦେବା, ତାପରେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିକିରି କାଢ଼ିବା। ତାପରେ କ'ଣ କରିବା ନା, ତେଲରେ ଟିକେ ଚିନି ପକାଇ ତାକୁ ଟିକେ ରେଡ଼୍ କଲର୍ କରିଦେବା। ରେଡ଼୍ ହେଇଗଲା ପରେ ସେଥିରେ କିଛି ଗୋଟା ମସଲା ପକାଇବା, ଯେମିତିକି ଡାଲଚିନି, ତେଜପତ୍ର, ଜିରା, ସାଜିରା ଏମିତି ପକାଇବା। ସେ ଟିକେ ଫୁଟି ସାରିଲା ପରେ ପିଆଜକୁ ପକାଇକି ତାକୁ ଫ୍ରାଏ କରିବା। ପିଆଜଟା ଟିକେ ଯେମିତି ବ୍ରାଉନ୍ କଲର୍ ଆସିବ, ସେ ପର୍ଯ୍ୟନ୍ତ ଆମକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଆକ୍ଚୁଆଲି ଆମର ଟିକେ ଜାଗା ହେଲାନି ନା କରେଇରେ, ସେଥିପାଇଁ ଆମେ ଗୋଟେ ଡିଶ୍ଟେ ବସେଇଲୁ। ସେଥିରେ ଡିଶ୍ରୁ ସବୁ କାଢ଼ିକି, କରେଇରୁ କାଢ଼ି ଡିଶ୍ରେ ପକାଇଦେଲୁ। ତାକୁ ଭଲସେ ଫ୍ରାଏ କରାହେଲା। ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମର ଅଦା ରସୁଣ ପେଷ୍ଟ କରାହେଇଥିଲା, ସେଇଟା ପକାଇକି ସେଇଟା ଭଲସେ କଷା ହେଲା, ଯେମିତି ରସୁଣର ସ୍ମେଲ୍ଟା ସେଥିରୁ ବାହାରିଯିବ। କଷା ହେଇସାରିଲା ପରେ ସେଥିରେ ଆମେ ପକାଇବା କ'ଣ ନା ଟମାଟୋ, ଲୁଣ, ହଳଦୀ ଟିକେ ପକାଇବା। ପକାଇ ସାରିଲା ପରେ ସେଥିରେ ଟମାଟୋ ଟିକେ ଦେବା। ଟମାଟୋ ଦେଇକିରି କ'ଣ କରିବା ନା, ତାକୁ ଟିକେ ବହୁତ ଭଲ ଭାବରେ କଷିବା। ଟମାଟୋ ଦେଇନାହାନ୍ତି ତା ମା। ସେଥିରେ କିଛି ମସଲା ପକାଇବା, ଯେମିତିକି ମାଛ ମସଲା, ଚିକେନ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଟିକେ କଷିବା। କଷିଲେ ସେଇଟା ଟିକେ କଲର୍ ବାହାରି ପଡ଼ିବ, ରେଡ଼୍ କଲର୍ ହେଇଯିବ। ତାପରେ ଆମେ ଯେଉଁ ମାଛ ମୁଣ୍ଡ ରଖିଲେ, ମୁଣ୍ଡଟା ଆକ୍ଚୁଆଲି ଟିକେ ବେସରରେ କଷିଲେ ହିଁ ସେଇଟା ବହୁତ ଟେଷ୍ଟ ଲାଗେ। ତାପରେ ଆଳୁକୁ ସିଝେଇକି ରଖିଥିବେ, ତାକୁ ମାଛ ମୁଣ୍ଡ ସହ ସବୁ ମସଲାରେ ପୁରାପୁରି କଷିବେ, ଯେମିତି ସେ ମସଲାରୁ ତେଲ ବାହାରିବ। ମିନିମମ୍ 2-3 ମିନିଟ୍ ପୁରା କଷିବେ। କଷି ସାରିଲା ପରେ ସୋରିଷ, ଜିରା, ପାନମଧୁରୀ, ଶୁଖିଲା ଲଙ୍କା ୟାକୁ ସବୁ ବାଟିକି ରଖିଥିବେ, ତା ଦେହରେ ପକାଇକିରି ଟିକେ କଷିବେ। ଯେମିତି ସୋରିଷଟା ବି ଯେମିତି ବହୁତ ଭଲ ଭାବେ ସିଝିବା ଦରକାର, ନହେଲେ ତା'ର ସ୍ମେଲ୍ଟା ଆଇଗିଣିଆ ବାସ୍ନା ହେବ। ତାପରେ ଲାଷ୍ଟରେ ସେସବୁ ସିଝି ସାରିଲା ପରେ ସେଥିରେ ମାଛକୁ ପକାଇ ଟିକେ ଭଲ ଭାବରେ ଘାଣ୍ଟି ଦେବା। ସେ ଟିକେ ପାଣିଟା ଟିକେ ଫୁଟିଯିବ। ଫୁଟି ସାରିଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ଦେବା, ଯେମିତିକା ଡାଲଚିନି ହେରିକା, ତାକୁ ସବୁ ବାଟିକି ରଖିଥିବା, ଯେଉଁ ଗୁଣ୍ଡ କରିକି ରଖିଥିବା, ପକାଇଦେବା। ନାଇଁ ତ ଆମର ପାଉଚ୍ ମିଳୁଛି।